ନମସ୍କାର, ଆଜି ଆମେ ବନେଇବା ନଡ଼ିଆ କୋରା ଆଉ ସଜନା ଶାଗରେ ପିଠଉ ଦେଇ ଭଜା। ଚାଲନ୍ତୁ, ପ୍ରଥମେ ଆମେ ଦେଖିଦେବା କ'ଣ କ'ଣ ଜିନିଷ ଏଥିରେ ଦରକାର। ପ୍ରଥମେ ଏଥିରେ ପିଠଉ ଦରକାର, ଯେଉଁଥିପାଇଁ ଚାଉଳ ଚୁନା 4 ଚାମଚ, ଜିରା ଗୁଣ୍ଡ 2 ଚାମଚ, ଶୁଖିଲା ଲଙ୍କା ଗୁଣ୍ଡ 2 ଚାମଚ, ରସୁଣ ଆଉ ଧନିଆ। ଆପଣ ଚାହିଁଲେ ଆକୁ ଗୋଟା ମଧ୍ୟ ବାଟି ପାରିବେ। ଆଉ ସେଥିରେ ଗୋଟେ ନଡ଼ିଆ କୋରା, ସଜନା ଶାଗ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ପିଆଜ ଛୋଟ ଛୋଟ କାଟି ସବୁ ପକାଇଦେବେ। ଆଉ ବାଇଣ୍ଡିଙ୍ଗ ହେବା ପାଇଁ ବେସନ 2 ଚାମଚ ତା ଦେହରେ ପକାଇବେ। ଭଲସେ ତାକୁ ମିଶାଇ ଦେବେ। ନଡ଼ିଆ କୋରା, ଶାଗ ସବୁ ପକାଇବେ, ସବୁ ମିଶାଇ ଦେବେ। ଏବେ ତାୱା ବସାଇବା ଆମେ ଗ୍ୟାସ୍ରେ। ଏବେ ଦେଖନ୍ତୁ, ତେଲ ପକାଇବା, ଅଳ୍ପ ତେଲ ପକାଇବା। ତେଲ ପକାଇଲା ପରେ ହାତରେ ତାକୁ ଏବେ ଆମେ ତାୱାରେ ଗୋଲ ଗୋଲ କରି ପକାଇଦେବା। ମୁଁ ଗୋଲ ଗୋଲ କରୁଛି, ଆପଣଙ୍କୁ ଯେମିତି ସେପ୍ ଦରକାର ଆପଣ ସେମିତି କରିବେ। ଦେଖନ୍ତୁ, ଏବେ ମୁଁ ପକାଇ ଦେଇଛି। ଏବେ ଆମର ଗୋଟେ ପଟ ହେଇ ଆସିଲାଣି, ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, କେମିତି ଲାଲ ହେଇଯାଇଛି। ଏବେ ଆଉ ଟିକେ ପରେ ଆଉ ଗୋଟେ ପଟ ମଧ୍ୟ ହେଇଯିବ। ଏଇଟା ଧୀରେ ଧୀରେ ଓଲଟେଇବେ, ନହେଲେ ଭାଙ୍ଗିଯିବ। ଆପଣ ଅଳ୍ପ ଅଳ୍ପ ପକାଇଲେ ବି ହେବ, ଏକାଥରେ ଚାରି ପାଞ୍ଚଟା ପକାଇଲେ ବି ହେବ। ଦେଖନ୍ତୁ, ଏଇଟା କେମିତି କ୍ରିସ୍ପି ହେଇଯାଇଛି। ଏବେ ଗୁନାନି ଆମର ଏମିତିଆ ଖଇରିଆ କଲର୍ ହେଲା ପରେ ଆପଣ ଆକୁ ବାହାର କରିଦେବେ। ଭାଙ୍ଗିଗଲା, ଦେଖିବା। ଦେଖନ୍ତୁ, ମୁଁ ଏବେ ବାହାର କରିଦେଲି। ଆପଣ ଏଟାକୁ ଖାଆନ୍ତୁ ଆଉ ଅଲଗାଙ୍କୁ ମଧ୍ୟ ଘରେ ବନେଇ ଖୁଆନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। Thank you.